ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ତଥା ବାଲେଶ୍ୱର ସହରର ସମସ୍ତ ଛାତ୍ରଛାତ୍ରୀ ଏବଂ ଗୁରୁଜନମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏବର୍ଷର ଦୁର୍ଗା ପୂଜା ସମସ୍ତେ ଆନନ୍ଦ ଉଲ୍ଲାସ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରନ୍ତୁ। ମା' ଦୁର୍ଗା ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଏହା ହିଁ ମୋର କାମନା। ଏବର୍ଷ ଯୁବବର୍ଗ ତଥା ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ବାଲେଶ୍ୱର ସହରରେ ବାଲେଶ୍ୱର ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେହି ଆହ୍ୱାନ କ୍ରମେ ଆମେ ସମସ୍ତେ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ଏବଂ ଆଗାମୀ ଦିନରେ କେମିତି ପ୍ଲାଷ୍ଟିକ ସମଗ୍ର ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟାନ୍ ହୋଇପାରିବ ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବା। ଧନ୍ୟବାଦ।